ମଥା ଏଇଟି ମୋର ମଥା ଖରା ବରଷା ଦାଉ ସାଜଇ ଧରଇ ଯେବେ ଛତା ଧରଇ ଯେବେ ଛତା ଏଇଟି ମୋର ଆଖି ଆଖି କାହିଁ ଏଇଟି ମୋର ଆଖି ଆଖି ରୋଶନୀ ଆଖି ଏଇଟି ମୋର ଆଖି ଆଖି ଖୋଲଇ ଦେଖଇ ସବୁ ରହେ ନା କିଛି ବାକି ଏଇଟି ମୋର ନାକ ଏଇଟି ମୋର ନାକ ଯିବା ଆସିବା କରେ ପବନ ଏଇଠି ଜୀବନ ଯାକ ଏଇଠି ଜୀବନ ଯାକ ଏଇଠି ମୋର ପାଟି ଏଇଟି ମୋର ପାଟି କାଇଁ ପାଟି ଏଇଟି ମୋର ପାଟି ଯାହା ମୁଁ ଖାଏ ଯାହା ମୁଁ ପିଏ ଏଟା ଭୁଲ ଚୋବାଏ ଦାନ୍ତ ଦିଅଇ ସବୁ ବାଟି ଦିଅଇ ସବୁ ବାଟି ଏଇଟି ମୋର ପାଦ ପାଦ କାଇଁ ମୋର ପେଟ ଯାହା ମୁଁ ଖାଏ ଯାହା ମୁଁ ପିଏ ସବୁ ଏଇଠି ଭେଟ ସବୁ ଏଇଠି ଭେଟ ଏଇଟି ମୋର କାନ ଏଇଟି ମୋର କାନ ପତରଟିଏ ପଡ଼ିଲେ ପୁଣି ଫୁକା ହେଇଗଲା ହଉ ଏଇଟି ମୋର ପାଦ ଏଇଟି ମୋର ପାଦ ପାଦ ଦୁଇ ପାଦରେ ଭରା ମୋର ମଥା ଏଇଟି ମୋର ମଥା ଖରା ବରଷା ଦାଉ ସାଜଇ ଧରଇ ଯେବେ ଛତା ଧରଇ ଯେବେ ଛତା ଏଇଟି ମୋର ଆଖି ଏଇଟି ମୋର ଆଖି ଆଖି ଖୋଲଇ ଦେଖଇ ସବୁ ରହେ ନା କିଛି ବାକି ରହେ ନା କିଛି ବାକି ଏଇଟି ମୋର ନାକ ଏଇଟି ମୋର